ଏଠିକାର ଧାନ କିଣା ନେଇକରି ସରକାର ଯେଉଁ ପ୍ରହସନ ଚଲେଇଛନ୍ତି ଏବଂ ଯେଭଳି ଭାବରେ ଚାଷୀ କୁଡ଼ା ଆଜି ପୁରା ଗୋଟେ ଅନିଶ୍ଚିନ୍ତତା ଭିତରେ ମାନେ ହାହାକାର ଭିତରେ ଭାସିଯିବେ, ତାଙ୍କର ଧାନ ନିଆଯାଇପାରିବନି, ଏ ପ୍ରକାର ଚିନ୍ତାଧାରା ଆଜି ଚାଷୀ ଭାଇମାନଙ୍କ ମୁଣ୍ଡରେ ପଶିଛି ଏବଂ ଯେଉଁଥିପାଇଁ ଆଜିର ରାସ୍ତାରୋକ ଅବରୋଧ କରାଯାଇଛି। ଏଠି ଯେଉଁ ପ୍ରକାରର ଅନିୟମିତତା ପୂର୍ବରୁ ମୁଁ ମାନେ ପରିଲକ୍ଷିତ ହେଉଛି, ଆପଣମାନେ ମଧ୍ୟ ଜାଣିଥିବେ, ଧାନ ମଣ୍ଡିରେ କାଟନି ଛାଟନି ନାଁରେ ଚାଷୀମାନଙ୍କର ଧାନକୁ କିଛି ନେଇଯିବା, ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍ ବାବଦରେ ତାଙ୍କୁ କିଛି ପଇସା ନ ଦିଆଯିବା, ବସ୍ତା ବାବଦରେ ମଧ୍ୟ କିଛି ପଇସା ଦିଆଯାଉନି, ତା ଧାନ ଟିକେ ବିକ୍ରି କରିବେ ନିଜେ ଚାଷ କରିକିରି ବୋଲିକିରି ସେମାନେ 200 ଟଙ୍କା ଗୋଟେ କୁକୁଡ଼ା ଦେଇକିରି ମାନେ ସେ ଏମ୍ଡିଙ୍କି ଦେଲା ପରେ ମଧ୍ୟ ତାପରେ ବି ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନାହିଁ, ଟୋକନ୍ ବି କଟିଯାଉଛି। ଏବଂ ଟୋକନ୍ ବର୍ତ୍ତମାନ ଟୋକନ୍ ମଧ୍ୟ ଯେଉଁ ଦେଇଛନ୍ତି, ଟୋକନ୍ ନାଁରେ ଛୋଟ ଚାଷୀ ଭାଇମାନଙ୍କର ଗୋଟେ ବେକରେ ଗୋଟେ ଗୋଟେ ମାନେ ଘଣ୍ଟି ଝୁଲେଇ ଦେଉଛନ୍ତି ଏବଂ 11 ଚୁସ୍ ଦେଇଦେଉଛନ୍ତି ତାଙ୍କୁ। ସେ ଚାଷୀ ଗୋଟେ ମାନେ ଖୁସିରେ ରହୁଛି ଯେ ହଁ ମୋର ଟୋକନ୍ ଯେତେବେଳେ ଦିଆହେଇଛି ମୋତେ ମୋର ଧାନ ନିଶ୍ଚିନ୍ତ ଭାବରେ କିଣାଯିବ, କିନ୍ତୁ ଆଜି ଟୋକନ୍ ଲାପ୍ସ ହେବା ପରେ ଆଜିର ଏ ଅବସ୍ଥା ମାନେ ସାଂଘାତିକ ଆଡ଼କୁ ଗତି କରୁଛି। ଏବଂ ଦୁଃଖର କଥା ଯେ ଅନେକ ଦିନ ଧରିକିରି ଏଠିକାର ଚାଷୀ ଭାଇମାନେ କଲେକ୍ଟରଙ୍କୁ ଜଣାଇଛନ୍ତି, ମୁଁ ନିଜେ ମଧ୍ୟ କଲେକ୍ଟର ଅଫିସ୍ ସାମ୍ନାରେ କଲେକ୍ଟରଙ୍କୁ ଚେତେଇ ଦେଇ ଆସିଥିଲି ସେଦିନ ଯେ ଆପଣ ଏ ପ୍ରକାର ଅବ୍ୟବସ୍ଥା ଚାଷୀମାନଙ୍କ ପାଇଁ ଯେଉଁ ଚାଲିଛି ତାକୁ ଇମିଡ଼ିଏଟ୍ ବନ୍ଦ କରନ୍ତୁ, ନହେଲେ ପୁଣି ଅବସ୍ଥା ସାଂଘାତିକ ଭୟାବହ ହେବ। ଏ ପ୍ରକାର ସୂଚନା ମୁଁ କଲେକ୍ଟର ମହାଶୟଙ୍କୁ ଦେଇଥିଲି, କିନ୍ତୁ ଏଡ଼େ ବଧିର ଏଠିକାର ସରକାର, କଲେକ୍ଟର ମହାଶୟ କ'ଣ ଭାବିଲେ କେ ଜାଣି ମୁଁ ଜାଣିନି। ବର୍ତ୍ତମାନ ମଧ୍ୟ ଚାଷୀ କୂଳ ବର୍ତ୍ତମାନ କହୁଛନ୍ତି ଯେ ଭାଇ ଆମେ ସମସ୍ତଙ୍କୁ ଜଣାଇଲା ପରେ ଆଜି ସବ୍ କଲେକ୍ଟର ତାର ମାନେ ମୋବାଇଲ ବନ୍ଦ କରିଦେଇଛି, ପ୍ରଶାସନ ଆଜି ସ୍ଥାଣୁ ହୋଇଛି, ଲୋକମାନଙ୍କର କଥା ନ ଶୁଣିକିରି ବର୍ତ୍ତମାନ ଏଠିକାର ପୋଲିସ ପ୍ରଶାସନ ଲାଗିଛି ଯେ ଏଠି ଚାଷୀ ଭାଇମାନେ ତାଙ୍କ ନ୍ୟାର୍ଯ୍ୟ ଦାବିକୁ ହାସଲ କରିବା ପାଇଁ ବସିଛନ୍ତି ଏବଂ ଗାଡ଼ିକି ବର୍ତ୍ତମାନ ଗୋଳାବନ୍ଧ ଦେଇକରି ଡାଇଭର୍ଟ କରିବାରେ ସେମାନେ ବ୍ୟସ୍ତ। ସେ ସରକାରକୁ ମୁଁ କହିଦେବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହେଁ ଯେ କେବଳ ଆଜି ସନ୍ଧ୍ୟା ସୁଦ୍ଧା ନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଚାଷୀମାନଙ୍କର ଏ ବାବଦରେ କୌଣସି ବୁଝାମଣା ନ ହୁଏ ତାହେଲେ ଏଇ ଯେଉଁ ଲଢ଼େଇ ଆଜି ଚାଲିଛି, ଏଇ ଯେଉଁ ରାସ୍ତା ରୋକ ଚାଲିଛି, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ, ଏଇଟା ଆଜି ଚାଷୀ କୂଳ ବର୍ତ୍ତମାନ ସମସ୍ତେ। ତେଣୁ ଯାହା ହଉ ମିଡ଼ିଆ ଭାଇମାନେ ଆପଣମାନେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ ସରକାରଙ୍କୁ, ବିଧାନସଭାରେ ମଧ୍ୟ ଆଜି ବସିଛନ୍ତି, ଯେ ଚାଷୀ ଭାଇମାନଙ୍କର କଥାକୁ ଯଦି ସମସ୍ତେ ବସିକି ନ ଦେଖନ୍ତି ତାହେଲେ କାଲିକି ଏଠୁ ଚାଷ ହଟିଯିବ, ଯେଉଁଟାକି ଆମ ପାଇଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସମୟ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର ଗୋଟେ ମୁଖ୍ୟ କାରଣଟି ହେଲା ଆମେ ସର୍ବସାଧାରଣ ଚାଷୀ ମୋଷ୍ଟଲି କହିବାକୁ ହେବ ତେଲକୁଇ ଲିଆଙ୍କର ଛାମୁଣ୍ଡା ଯେଉଁ ମଣ୍ଡି ଅଛି, ଏ ମଣ୍ଡିରେ ଚାଷୀମାନେ ଧାନ ଟୋକନ୍ ପାଇଥିଲେ ବି ମଧ୍ୟ ସେମାନଙ୍କର ଧାନ ସରକାର କିଣିଲେ ନାହିଁ, ଯାହାକି ପାଖାପାଖି 150 ବା 200 ପାଖାପାଖି ଚାଷୀ ସେମାନଙ୍କର ଟୋକନ୍ ଅବଧି ଲାପ୍ସ କରିଗଲା। ସରକାରଙ୍କୁ ଯେତେ କହିଲେ ବି ମଧ୍ୟ ସରକାର ଶୁଣିଲେ ନାହିଁ, ସେଇଥିପାଇଁ ଆମେ ବାଧ୍ୟ ହୋଇ ସରକାରଙ୍କର କାନରେ କଥାଟା ପଡ଼ୁ ଏବଂ ଆମର ଯେଉଁ ସମସ୍ୟା ହେଇଛି ତାକୁ ସମାଧାନ ହେଉ, ସେହି ଉଦ୍ଦେଶ୍ୟରେ ଆଜି ଆମେ ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ସରକାରଙ୍କୁ ମଧ୍ୟ ଜଣେଇକିରି କାର୍ଯ୍ୟକ୍ରମଟି ହେଇଛି। ବର୍ତ୍ତମାନ ଆମ ତେଲକୁଇ ମଣ୍ଡିରେ ପାଖାପାଖି 641 ଜଣ ଚାଷୀଙ୍କର ଟୋକନ୍ ଲାପ୍ସ ହୋଇଯାଇଛି, 641 ଜଣ ଚାଷୀ ପାଖାପାଖି 30,000 କ୍ୱିଣ୍ଟାଲ ଧାନ ବିକ୍ରି ନ କରିପାରି ବହୁତ ଅବ୍ୟବସ୍ଥା ମଧ୍ୟରେ ଋଣ କରିକିରି ଭାରି କାନ୍ଦୁଛନ୍ତି, ବର୍ତ୍ତମାନ ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି। ଦଲାଲମାନେ ଧାନ ବିକ୍ରି କରି ୟା ନାଁରେ ତା ନାଁରେ ସବୁ ଟୋକନ୍ କରି ଦଲାଲମାନେ ଧାନ ବିକ୍ରି କରୁଛନ୍ତି ଏବଂ ଦଲାଲମାନେ ମାଲେମାଲ ହେଉଛନ୍ତି, ଚାଷୀ ରାଜରାସ୍ତାରେ ପଡ଼ି ଆଜି କାନ୍ଦୁଛି। ସେଥିପାଇଁ ଆଜିର ଏ ଆନ୍ଦୋଳନର ଡାକରା ଏବଂ ଏ NH49କୁ ଅବରୋଧ କରିବାର ଅଭିପ୍ରାୟ। ସରକାର କ'ଣ କିଛି ଏହାର ପ୍ରତି ବର୍ତ୍ତମାନ ସୁଦ୍ଧା ସରକାର ଏ ବାବଦରେ ସରକାରଙ୍କୁ ଆମେ ବାରମ୍ବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସରକାର ଆମ ବାବଦରେ କୌଣସି ପ୍ରକାର ସୁଚିନ୍ତ ଯୋଜନା କରିନାହାନ୍ତି କି ଧାନ କିଣିବାର ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ଯେଉଁ ଚାଷୀମାନଙ୍କର ଟୋକନ୍ ଲାପ୍ସ ହୋଇଯାଇଛି ସେମାନେ ମଧ୍ୟ ଧାନ ବିକ୍ରି କରିନପାରି ବର୍ତ୍ତମାନ ବହୁତ ଅବ୍ୟବସ୍ଥା ମଧ୍ୟରେ ଅଛନ୍ତି, ଋଣ କରି ବାହାଘର ସାହାଘର ମଧ୍ୟରେ ଚାଷୀମାନେ ବହୁତ ଅବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଗତି କରୁଛନ୍ତି। ତେଣୁକରି ଆଜିର ଆନ୍ଦୋଳନ ଡାକରା, ଯଦି ସରକାର ଆମ ଧାନକୁ ନ କିଣେ
ତାହେଲେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରି ସରକାରୀ କଳକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯିବ।